ବିଭୁ ପାତ୍ର। ଦେଖିଥିଲି ବି ଫେସବୁକ୍ରେ। ଆକ୍ଚୁଆଲି ସେଇଦିନ ଆମେ ବି ଆସୁଥିଲୁ, ସମ୍ବଲପୁରରୁ ଭୁବନେଶ୍ୱର ଆସୁଥିଲୁ। ଆକ୍ଚୁଆଲି ଟ୍ରେନ୍ଟା ଟିକେ ଆମର ଟାଇମ୍ ଲେଟ୍ ହେଇଗଲା। ଆମେ ଇଞ୍ଜିନ୍ ପାଖକୁ ଯେଉଁ ସାଇଡ଼୍ ବଡି ଡିଜାଇଲ୍ ବୋର୍ଡ଼ରେ ସେଇଥିରେ ପଳେଇ ଆସିଥିଲୁ। ରେଢ଼ାଖୋଲ ପାଖରୁ ସେ ଆମର ଆର୍ ପି ଏଫ୍ ବାଲା ଚଢ଼ିଲେ। ସେଇଠୁ ସିଏ ଆମର ଡକୁମେଣ୍ଟ ହକା ମାଗିଲେ। କହିଲେ, କାହିଁକି ଏଥିରେ ଚଢ଼ିଛ, ଏଇଟା ତ ଡିଜାବୁଲ୍ ପର୍ସନ୍ ଇଏ ବଗିଟା। ସେଇଥିପାଇଁ ଆମେ ଡକୁମେଣ୍ଟ ମାଗିଲେ, ଆଧାର କାର୍ଡ଼ ହକା ମାଗିଥିଲେ, ସିଗ୍ନେଚର୍ ବି କିଛି ଡକୁମେଣ୍ଟରେ କରେଇଥିଲେ। ସିଗ୍ନେଚର୍ କଲା ପରେ ଆମକୁ କହିଥିଲେ ଯେ ଜେନେରାଲ୍ ବଗିକି ପଳାଅ, ଆଉ ଏଇଠି ବସନି। ଆଜ୍ଞା, ଯେଉଁ ପଇସା ମ୍ୟାଟର୍ ଆସିଛି, ଆକ୍ଚୁଆଲି ସେଇଆ ନୁହଁ, ପଇସା ନୁହଁ। ସିଏ ଡକୁମେଣ୍ଟ ସମସ୍ତଙ୍କର ମାଗୁଥିଲେ। କିଏ ଯଦି ପର୍ସ କାଢ଼ିକି ଯଦି ଡକୁମେଣ୍ଟ ବାହାର କରୁଥିବ, ଯଦି କିଛି ପଇସା ଭିଡ଼ିଓର ଭିଡ଼ିଓ ପଳେଇଥିବ, ସେଇଆ କିଛି ନୁହଁ। ପଇସା କିଛି ମାଗିନାହାନ୍ତି। କିଛି ତା ଭିତରେ ପାଟିତୁଣ୍ଡ କିଛି ହେଇଥିଲା କି? ଉପରେ ଯେଉଁ ଲୋକ ଭିଡ଼ିଓ କରୁଥିଲା କିଛି? ନାଇଁ, ଆକ୍ଚୁଆଲି ଉପରେ ଯିଏ ବସିଥିଲେ ସିଏ ଡିଜାବିଲିଟି ଲୋକ। ସିଏ ଆକ୍ଚୁଆଲି ଆମର ସାମ୍ବାଦିକ ଭାଇ ଜଣେ। ସିଏ ଭିଡ଼ିଓଟା ରେକର୍ଡ଼ କରିଦେଇଥିଲେ ବୋଧେ, ଯାହା ଲାଗୁଛି। ସେ ଘଟଣା ଏ ସମ୍ପୂର୍ଣ୍ଣ ଭାବୁଛନ୍ତି ଯେ ସାର୍ ପଇସା ନେଇନାହାନ୍ତି, ଏ ସମ୍ପୂର୍ଣ୍ଣ ମିଥ୍ୟା? ହଁ, ମିଥ୍ୟା। ଆକ୍ଚୁଆଲି ପଇସା ପତ୍ର କିଛି ମାଗିନାହାନ୍ତି। ସିଏ ଡକୁମେଣ୍ଟ ସମସ୍ତଙ୍କର ଆଧାର କାର୍ଡ଼, ଆଇଡି କାର୍ଡ଼, ସବୁ ଡକୁମେଣ୍ଟ ଦେଖୁଥିଲେ। ଆଉ କିଛି ପେପରରେ ସିଗ୍ନେଚର୍ କରିକି ନେଇଛନ୍ତି ଆମଠୁ, ବାସ୍। ଯେଉଁ ଆର୍ ପି ଏଫ୍ ଅଧିକାରୀ ସମସ୍ତ ଯେଉଁ ଯେଉଁମାନେ କେବଳ ହ୍ୟାଣ୍ଡିକ୍ୟାପ୍ଟ ଛାଡ଼ିକି ଆଉ ସମସ୍ତଙ୍କୁ ବାହାର କରିଦେଲେ? ହଁ, କହିଲେ କି ତମେ ଗୋଟେ କାମ କର, ନେକ୍ସଟ ଷ୍ଟେସନ୍ ଯେଉଁ ଆସୁଛି ତମେ ଜେନେରାଲ ବଗିକି ପଳାଅ, ଆଉ ଏଇଟା ଡିଜାବୁଲ୍ ପର୍ସନ୍ ବଗି, ଯଦି ଡିଜାବୁଲ୍ ଜଣେ ଅଛନ୍ତି ଆପଣ ସେପଟକୁ ପଳାନ୍ତୁ। ଯଦି ଅଲଗା ଡିଜାବୁଲ୍ ରହିବେ ବି ସେଇଠି ଆପଣଙ୍କୁ ଅସୁବିଧା ହେବ। ସେଇଥିପାଇଁ ଆମେ ତା ନେକ୍ସଟ ଷ୍ଟେସନରେ ଜେନେରାଲ ବଗିକି ପଳେଇଥିଲୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍